ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆପଣମାନଙ୍କର ବହୁମୂଲ୍ୟ ସମୟରୁ 5 ମିନିଟ୍ ସମୟ ଦେଇ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ ଆଉ ଆଶା ରଖିବି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ବି କିଛି ଖରାପ ଅଛି, ତାହେଲେ ମୋତେ କ୍ଷମା କରିଦେବେ। କାହା ମନରେ କଷ୍ଟ ଦେବାର ମୋର କୌଣସି ବି ଟିକେ ବି ଉଦ୍ଦେଶ୍ୟ ନଥିଲା। ବାସ୍, ଆପଣମାନେ କେମିତି ସଚେତନ ରହିବେ, ସତର୍କ ହେବେ, ସେଥିପାଇଁ ବୋଲି ଏ ଭିଡ଼ିଓ ବନେଇଛି। ଯଦି ବି କିଛି ଖରାପ ଥିବ, ତାହେଲେ ମୋତେ ପ୍ରଥମରୁ କହୁଛି, ମୋତେ କ୍ଷମା କରିଦେବେ। ମୁଁ ଯେଉଁ ଟପିକ୍ ଉପରେ ଆଜି କହିବାକୁ ଯାଉଛି, ମୋର ମୂଳ ଲକ୍ଷ୍ୟ ହେଉଛି ଆପଣମାନେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ତ ସେଥିପାଇଁ ବୋଲି ମୁଁ ଆଜି ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଉପରେ ଗୋଟେ ଭିଡ଼ିଓ କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରିକି ଯାଆନ୍ତୁ ନାହିଁ। ତ ଆପଣଙ୍କ ମାନଙ୍କ ଭିତରୁ କିଏ ବି ଯଦି ସଚେତନ ହେଲେ, ପରିଶ୍ରମର ମୂଲ୍ୟ ମୋତେ ମିଳିଯିବ। ତ ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଷ୍ଟାର୍ଟ କରିବା। ତ ବିଶ୍ୱାସ ଈଶ୍ୱରଙ୍କ ଉପରେ, ସେ ବହୁତ ଭଲ କଥା। ଆପଣମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଈଶ୍ୱର ହିଁ ତ ସବୁ କିଛି। ତ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସିଏ ବହୁତ ଭଲ କଥା। କିନ୍ତୁ ବିଶ୍ୱାସକୁ ଆପଣମାନେ ଅନ୍ଧବିଶ୍ୱାସରେ ପରିଣତ କରନ୍ତୁ ନାହିଁ। ଯେମିତିକି ଗୁଣିଗାରେଡ଼ି। ଆମ ଏବେ ଆମ ସମାଜରେ, ଖାସ କରିକି ଓଡ଼ିଶାରେ ବହୁତ ପରିମାଣରେ ଗୁଣିଗାରେଡ଼ି ଚାଲିଛି। ଆପଣମାନେ ଏଇ ଅନ୍ଧବିଶ୍ୱାସକୁ କେବେ ସପୋର୍ଟ କରନ୍ତୁନି। ଆସିକି 2022 ମସିହା ହେଇଗଲାଣି, ବିଜ୍ଞାନ କୋଉଠୁ କୋଉଠି ପହଞ୍ଚିଗଲାଣି ଆଉ ମେଡ଼ିକାଲ ସାଇନ୍ସ କୋଉଠୁ କୋଉଠିକି ପହଞ୍ଚିଗଲାଣି। ତ ଆପଣମାନେ ଏ ଅନ୍ଧବିଶ୍ୱାସକୁ କେବେ ସପୋର୍ଟ କରନ୍ତୁନି। ତ ଆପଣମାନେ ଗୁଣିଗାରେଡ଼ିକୁ କେବେ ପ୍ରଶ୍ରୟ ହିଁ ଦିଅନ୍ତୁନି। ତ ଏମିତି ଆମ ଓଡ଼ିଶାରେ ବହୁତ ଏମିତି ଜିଲ୍ଲା ଅଛି, ଯୋଉଠିକି ପ୍ରାୟ ସବୁ ଜିଲ୍ଲାରେ ଲୋକମାନେ ବହୁତ ଗୁଣିଗାରେଡ଼ିକୁ ବିଶ୍ୱାସ କରୁଛନ୍ତି, ଯୋଉଟାକି ବହୁତ ଖରାପ। ତ କେବେ ବି ଆପଣମାନେ ଗୁଣିଗାରେଡ଼ିକୁ ବିଶ୍ୱାସ କରନ୍ତୁନି। ଧର ଏକ୍ଜାମ୍ପଲ୍ ହେଉଛି, କାହାର ଦେହ ଖରାପ ହେଉଛି, ତ ମେଡ଼ିକାଲ ନ ଯାଇକି ଗୁଣିଗାରେଡ଼ି, ଗୁଣି ଝଡ଼ା ଫୁଙ୍କା ଏଗୁଡ଼ା କରୁଛନ୍ତି। ତ ସେଗୁଡ଼ା ବିଲକୁଲ ବି କରନ୍ତୁନି, କାରଣ ଆମ ଓଡ଼ିଶା ସରକାର ଆମମାନଙ୍କ ପାଇଁ ବହୁତ ଭଲ ସୁବିଧା କରିଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିଅନ୍ତୁ, ମାଗଣାରେ ଚିକିତ୍ସା କରାଯାଉଛି, ମାଗଣାରେ ଔଷଧ ଦିଆଯାଉଛି। ତ ଆପଣମାନେ ସେଠିକି ନେଇଯାଆନ୍ତୁ। ଗୁଣିଗାରେଡ଼ିକୁ କେବେ ବି ପ୍ରଶ୍ରୟ ଦିଅନ୍ତୁନି। ଯଦି କିଛି ବି ସାପ, ଧର ଆମକୁ ସାପ କାମୁଡ଼ୁଛି, ଆମେ ସାପ କାମୁଡ଼ିଲେ ବି ସାଙ୍ଗେ ସାଙ୍ଗେ ଗୁଣିଗାରେଡ଼ି ଝଡ଼ା ଫୁଙ୍କା କରୁଛନ୍ତି। ତ ସେଇଟା ବିଲକୁଲ ବି କରନ୍ତୁନି, ସେଇଟା କେବେ ବି ଠିକ୍ ନୁହେଁ। କାରଣ ଗୋଟେ ଜୀବନର ମୂଲ୍ୟ ବହୁତ ବହୁତ ଅଧିକ। ତ ଗୋଟେ ଜୀବନ କାହିଁକି ଆମେ ନଷ୍ଟ କରିବା ଜାଣି ଶୁଣିକି? ତ ଆପଣମାନେ ଗୁଣିଗାରେଡ଼ିକୁ କେବେ ପ୍ରଶ୍ରୟ ହିଁ ଦିଅନ୍ତୁନି। ଆଇନ ଅନୁସାରେ ଇଏ ଦଣ୍ଡନୀୟ ଅପରାଧ ବି। ତ ଯିଏ ବି କରୁଛି, ତାକୁ ବି ଆପଣମାନେ କେବେ ସପୋର୍ଟ କରନ୍ତୁନି। ଆପଣମାନେ ତାଙ୍କୁ ଯାଇକି ବୁଝାନ୍ତୁ, ନହେଲେ ଯାଇକି ପୋଲିସରେ କେସ୍ କରନ୍ତୁ। କାରଣ ଇଏ ହେଉଛି ଆଇନ ଅନୁସାରେ ଇଏ ଦଣ୍ଡନୀୟ ଅପରାଧ। ଇଏ କେବେ ବି କ୍ଷମାଦାୟକ ନୁହେଁ, କାରଣ ଏମିତିରେ ବହୁତ ଲୋକଙ୍କ ଜୀବନ ଯାଉଛି। ତ ନିରୀହ ନିଷ୍ପାପ ଜୀବନ କାହିଁକି ଆମେ ନେବା? ତ ଆପଣମାନେ ମୋର ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ବହୁତରୁ ବହୁତ ପରିମାଣରେ ସେୟାର କରନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ। ମୋର ପ୍ରୟାସ ଏଇକି ଯେ ଆପଣମାନେ ସଚେତନ ହୁଅନ୍ତୁ, ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ଏସବୁ ଅନ୍ଧବିଶ୍ୱାସଠୁ ଦୂରେଇକି ରୁହନ୍ତୁ। ଆପଣମାନଙ୍କ ପାଇଁ ମୁଁ ବାସ୍ ଏଇସବୁ ଭିଡ଼ିଓ ହିଁ କରିବାର ମୋର ମୂଳ ଲକ୍ଷ୍ୟ ହେଉଛି, ଆପଣମାନେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମ ଓଡ଼ିଶାରେ ଏମିତି ବହୁତ ଅଞ୍ଚଳ ଅଛି, ଯୋଉଠିକି ଆଜି ବି ଲୋକମାନେ ଗୁଣିଗାରେଡ଼ିକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି। ଆଜି ବି ତାଙ୍କ ଦେହ ପା ଖରାପ ହେଲେ ସେମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନ ଯାଇକି ଝଡ଼ା ଫୁଙ୍କା, ଗୁଣିଗାରେଡ଼ି ଏସବୁ ଉପରେ ବିଶ୍ୱାସ କରନ୍ତି। ତ ଆପଣମାନେ କେବେ ବି ଏସବୁ ଜିନିଷକୁ ବିଶ୍ୱାସ କରନ୍ତୁନି। ଯଦି ବି ଦେହ ପା କିଛି ଖରାପ ହେଉଛି, ତ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଆନ୍ତୁ। ସେଠି ଆପଣମାନେ ମାଗଣା ଚିକିତ୍ସା ପାଇପାରିବେ, ମାଗଣା ଔଷଧର ବ୍ୟବସ୍ଥା ରହିଛି, ଆପଣମାନେ ମାଗଣାରେ ସବୁ କିଛି ପାଇପାରିବେ। ତ ଅନ୍ଧବିଶ୍ୱାସକୁ କେବେ ଆପଣମାନେ ପ୍ରଶ୍ରୟ ହିଁ ଦିଅନ୍ତୁନି। ସେଥିପାଇଁ ବୋଲି ବହୁତ ନିଷ୍ପାପ ନିରୀହ ଜୀବନ ଚାଲିଯାଉଛି। ତ କେବେ ବି ଆପଣମାନେ ତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ମୋର ବାସ୍ ଏଇକି ଗୋଟେ ଗୋଟେ ହିଁ ଚେଷ୍ଟା କି ଆପଣମାନେ ସତର୍କ ହେଇଯାଆନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଏମିତି ବହୁତ ଅଞ୍ଚଳ ଅଛି, ଯୋଉଠିକି ଆଜି ବି ଲୋକମାନେ କିଛି ଦେହ ପା ଖରାପ ହେଲେ କି ଯାହା ବି କିଛି ହେଇଯାଉ, ପ୍ରଥମେ ହଁ ହୁଏତ ଗୁଣିଗାରେଡ଼ି ଭାବିକି ବି ବହୁତ ଏମିତି ଆକ୍ସନ୍ ନେଇଯାଉଛନ୍ତି, ଯାହାଫଳରେ କି ଗୋଟେ ଗୋଟେ ନିରୀହ ଜୀବନ ଚାଲିଯାଉଛି। ତ ପ୍ଲିଜ୍, ଆପଣମାନେ ଏମିତି କିଛି କରନ୍ତୁନି। ମୋ ଭିଡ଼ିଓ ଦେଖନ୍ତୁ, ସଚେତନ ହୁଅନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସବୁ ଅନ୍ଧବିଶ୍ୱାସଠୁ ବହୁତ ପରିମାଣରେ ଦୂରେଇକି ରୁହନ୍ତୁ, କାରଣ ଏସବୁ ଅନ୍ଧବିଶ୍ୱାସ ମାନେ ଗୋଟେ ଗୋଟେ ଜୀବନ ହିଁ ନେଇଯାଉଛି। ତ ଗୋଟେ ଗୋଟେ ଜୀବନର ମୂଲ୍ୟ କେତେ, ସେଟା ଆପଣମାନେ ବି ବହୁତ ଭଲ ଭାବରେ ଜାଣିଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ମୋତେ 100ରୁ 100% ସପୋର୍ଟ କରନ୍ତୁ। ମୋ ଭିଡ଼ିଓକୁ ବହୁତ ପରିମାଣରେ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ, ସଚେତନ ହୁଅନ୍ତୁ, ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ। କାରଣ ଆଜି ଯେଉଁଟା ଅନ୍ୟ ଜଣଙ୍କ ସହିତ ହେଉଛି, ହୁଏତ କାଲି ଆପଣମାନଙ୍କ ସହିତ ହେଇପାରେ, ମୋ ସହିତ ହେଇପାରେ, ଅନ୍ୟ କାହା ସହିତ ହେଇପାରେ। ତ ଆପଣମାନେ ଏମିତି ଜିନିଷକୁ ସପୋର୍ଟ ହିଁ ଦିଅନ୍ତୁନି। ଆଜିକାଲି ଶିକ୍ଷିତ ସମାଜ, କିନ୍ତୁ ହେଲେ ବି ଆମେ କୋଉଠି ନା କୋଉଠି ଗୁଣି ଶିକ୍ଷିତ ସମାଜ ହେଲେ ବି ଆମେ କୋଉଠି ନା କୋଉଠି ଗୁଣିଗାରେଡ଼ିକୁ ସପୋର୍ଟ କରୁଛନ୍ତି। ଜାଣିଛନ୍ତି, ସବୁ ଜାଣିଛନ୍ତି, ଏ ହେଉଛି ଗୋଟେ ବହୁତ ବଡ଼ ଅନ୍ଧବିଶ୍ୱାସ। ହେଲେ ବି ଆମେ ମାନେ ତାକୁ ସପୋର୍ଟ କରିଚାଲିଛନ୍ତି। ଯଦି 100 ଜଣରୁ ଜଣେ ବି କି 2 ଜଣ ବି ଏ ଭିଡ଼ିଓ ଦେଖିକି ସଚେତନ ହେଇଯିବେ, ମୋ ପରିଶ୍ରମର ମୂଲ୍ୟ ମୋତେ ମିଳିଯିବ। ତ ମୁଁ ଯେଉଁ ପରିଶ୍ରମ କରିକି ଆପଣଙ୍କ ମାନଙ୍କୁ ଏଇ ସଚେତନର ବାର୍ତ୍ତା ଦେଇଛି, ତ ମୋ ପରିଶ୍ରମର ଫଳ ମୋତେ ମିଳିଯିବ। ତ ପ୍ଲିଜ୍, ଆପଣମାନେ ମୋତେ 100 100%ରେ ସପୋର୍ଟ କରନ୍ତୁ। ମୁଁ ଏମିତି ବହୁତ ହି ଭଲ ଭଲ ଭିଡ଼ିଓ ଆଣିବି। ତ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, କାରଣ ଭାଷା ତ ଗୋଟେ ମାଧ୍ୟମ ନା। ଭାଷା ଯେକୌଣସି ଭାଷା ହଉ, ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ଭାଷା ତ ଗୋଟେ ମାଧ୍ୟମ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଆପଣମାନେ ମୋ ଭାବନାକୁ ବୁଝନ୍ତୁ, ମୋତେ ସପୋର୍ଟ କରନ୍ତୁ। Thanks for watching my video. ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟରୁ 5 ମିନିଟ୍ ବାହାର କରିକି ମୋ ଭିଡ଼ିଓଟିକୁ ଦେଖିଛନ୍ତି, ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୋ ଭିଡ଼ିଓ। ପ୍ଲିଜ୍, ମୋତେ ଅଧିକରୁ ଅଧିକ ପରିମାଣରେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯାଇକି, ମୋ ଚ୍ୟାନେଲ ଅନିଲିପ୍ସା ବ୍ଲଗ୍ସକୁ। ତ ଯେତେ ପରିମାଣରେ ହେଉଛି ସେୟାର କରନ୍ତୁ, ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ବଢ଼ିପାରିବିନି। ତ ପ୍ଲିଜ୍ ପ୍ଲିଜ୍, ମୋତେ 100ରୁ 100% ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେ ପରିମାଣରେ ହେଇପାରୁଛି ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ ହେଇଥିବ। ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଣିବି। ମୁଁ ଚାହୁଁଛି ଆପଣମାନେ ମୋତେ 100ରୁ 100% ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆଶା ରଖିବି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଚ୍ୟାନେଲ ଅନିଲିପ୍ସା ବ୍ଲଗ୍ସକୁ ଯାଇକି ସବସ୍କ୍ରାଇବ୍ କରିବେ। ପ୍ଲିଜ୍, ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍, ମୋତେ ସପୋର୍ଟ କରନ୍ତୁ। ଆପଣମାନେ ମୋ ଚ୍ୟାନେଲ, ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଅନିଲିପ୍ସା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ବି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ତ ଆପଣମାନେ ଏମିତି ହିଁ ରହିଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯାଆନ୍ତୁ, ଅନିଲିପ୍ସା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। I Hope କି ଆପଣମାନେ ମୋ ଭିଡ଼ିଓ ଦେଖିକି ନିହାତି ଏନ୍ଜୟ କରିବେ। ତ ଧନ୍ୟବାଦ, ରହୁଛି, ଟାଟା।